କନ୍ ଗାଁ ପୋଲିସର ବଡ଼ ସଫଳତା। ଆଜି ସାଇନପଡ଼ାର ଗାନିପଡ଼ା ଅଞ୍ଚଳରେ ଚୋରା ମଦ ଜବତ କରିଛି ନୂଆଗାଁ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସାଇନପଡ଼ାର ବିଭିନ୍ନ ଅଞ୍ଚଳକୁ ଦଳଗତ ଭାବେ ଯାଇ 20 ଲିଟର ମଦ ଜବତ କରିବା ସହ ପୋଚ ମଧ୍ୟ ନଷ୍ଟ କରିଛନ୍ତି। ମଦ ରାନ୍ଧୁଥିବା ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନୂଆଗାଁ ପୋଲିସ। କନୂଆଗାଁ ଆଇଆଇସି ଶ୍ରୀନିବାସ ସାମଲ ଓ ପ୍ରକାଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ନୂଆଗାଁ ପୋଲିସର ଏହିଭଳି କାର୍ଯ୍ୟକୁ ଅନେକାଂଶରେ ପ୍ରଶଂସା କରାଯିବା ସହ ଆଗାମୀ ଦିନରେ ଚୋରା ମଦ କାରବାରକୁ ରୋକାଯାଇ ପାରିବ ବୋଲି ଆଶା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।